ଶୁଣନ୍ତୁ ସର୍ବେ ବିଶ୍ୱଜନ, ଶୁଣନ୍ତୁ ଶୁଣନ୍ତୁ, ମୁଁ ହେଉଛି ସୂର୍ଯ୍ୟ। ଏ ଦୁନିଆର ରଙ୍ଗମଞ୍ଚ ଅଭିନୀତ ହେଉଥିବା ସବୁ ନାଟକର ସୂତ୍ରରେ ରଙ୍ଗ। ମୁଁ ହେଉଛି ସମୟ, ମୁଁ କାଳର ମୋର ବୟସ କେତେ କହିଥିଲି, ମୁଁ ସୁନ୍ଦର ପତ୍ନୀକୁ ମୁଁ ପିଠିରେ ବସି କ୍ଳାନ୍ତ ଆଗରେ ମହାପ୍ରଭୁ ମୁଁ ସତ୍ୟ ଯୁଗରେ ତ୍ରେତୟା ଓ ଯୁଗରେ ଆଜି କଳିଯୁଗରେ ଅଛି। ଏବେ ଦେଖୁଛି ନଶ୍ୱର ଅର୍ଥ ସ୍ୱାର୍ଥ କ୍ଷମତାର ନାଟକ ଭରତ ମୁଣ୍ଡ ନାଟ୍ୟଶାସ୍ତ୍ର ଅନୁସାରେ ଆଜି ମୋ ନାଟକ କିଛି ସୂଚନା ଦେବା ପାଇଁ ମନ୍ଦିର ସହ ନାଟ୍ୟକାର ମଧ୍ୟରେ ପ୍ରାର୍ଥନା କରୁଛି। ସେ କହନ୍ତି ନାଟକର କାହାଣୀ ପାତ୍ରପାତ୍ର ସବୁ କାମକର, ଏଥିରେ କୌଣସି ଘଟଣାବଳୀ ଓ ବ୍ୟକ୍ତିବିଶେଷଙ୍କ ଚରିତ୍ରକୁ ଯୋଡ଼ାଯାଇପାରେ। କିନ୍ତୁ ମୋତେ ତ ସତ୍ୟ ପରି ଲାଗୁଛି, ଏମିତି ଘଟଣା ମୁଁ ଅନେକ ଦେଖୁଛି। ଏବେ ବି ସେ ଅମାନସିକ ଅସାମାଜିକ ଦୃଶ୍ୟ ଆସନ୍ତୁ ଆପଣମାନେ ମୋ ସହିତ। ଏଇ ଦେଖନ୍ତୁ ଅନ୍ଧାର ଗଳିରେ ଆଲୁମିଆର ବୁଢ଼ୀ ଆଣି ଚାଲକୁ ଦେଖନ୍ତୁ।
आणि चीफ गेस्ट भेटलं
Ada sisi depan jangan mudah bawa. सीधी उंगली से घी कभी नहीं निकलता। उंगली को कौन है बे? अरे कौन है? बहुत छुपन छुपाई कर रहे बेटा, हमसे तेरा सर बनना बंद। सच है, सच। पुलिस ने तेरे एरिया को चारों तरफ से घेर लिया है। अब बेटा मेरे साथ चल, खाना भी ठंडा होगा। मेरी बात सुनो, आप अंदर आइए। नाश्ता पानी कीजिए।
ଦେଶର ମୁକ୍ତି ସଂଗ୍ରାମରେ ଇତିହାସ ନିଜର ମାତୃଭୂମିର ମୁକ୍ତି ସଂଗ୍ରାମରେ ଇତିହାସ ଆମର ମା ବାପା ଭାଇ ଭଉଣୀ କେউ নেই আমি একটা অনাথ আমার কেউ নেই আমি অনাথ ଚରିତ୍ର
ঠিক আছে না
Roti बलराम भैया कहाँ बलराम भैया